ଦେବଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମର ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବିଧାୟକକୁ ଯେଉଁ ପ୍ରକାର ଭାବରେ ଆରେଷ୍ଟ କରାଗଲା ଏବଂ ଜେଲକୁ ପଠାଗଲା ସେଇ ଦୃଷ୍ଟିରୁ ବନ୍ଦ କରିଛନ୍ତି। ଏଠାରେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଓଡ଼ିଶା ସରକାର ଏବଂ ପ୍ରଶାସନିକ ଅଧିକାରୀ କାଲି ଯେତେବେଳେ ହସ୍ପିଟାଲରେ ସୁବାସ ପାଣିଗ୍ରାହୀ ଅଛନ୍ତି, ଯେ ପୋଲିସ ପ୍ରଶାସନର ଯେଉଁ କାମ କରିବା କଥା ସେ କାମ ବି କରୁନାହାନ୍ତି, ସେଟା ଅତି ଦୁଃଖର କଥା। ତାଙ୍କୁ ସିକ୍ୟୁରିଟି ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ଭିତରେ ବି ସେଟା ବି ମନା କରୁଛନ୍ତି। ମାନେ ଦେବଗଡ଼ ଜିଲ୍ଲା ଏତେ ବଡ଼ ଛୋଟିଆ ଜିଲ୍ଲା, ଛୋଟିଆ ଜିଲ୍ଲାରେ ବି ମାନେ ସିକ୍ୟୁରିଟିର ବ୍ୟବସ୍ଥା ନାହିଁ, ମାନେ କେଉଁ ପ୍ରକାର ଅଣଦେଖା କରାଯାଉଛି, ମାନେ ଗୋଟେ ବିଧାୟକକୁ ବି ସେତିକି ପ୍ରୋଟେକ୍ସନର ବ୍ୟବସ୍ଥା ନାହିଁ। ଏ ପରିପ୍ରେକ୍ଷୀରେ ଆଜି ବୁଝା ପଡ଼ୁଛି ଯେ ବିରୋଧୀକୁ ସମ୍ପୂର୍ଣ୍ଣ ଭାବରେ ଚୁପ୍ କରିବା ପାଇଁ, ବିରୋଧୀର ସ୍ୱର ବନ୍ଦ କରିଦେବା ପାଇଁ ଏ ସରକାର ଆଜି କାମ କରୁଛି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆମେ ଦେଖୁଥିଲୁ ଯେ ଗତକାଲି ଯେତେବେଳେ ବିଧାୟକଙ୍କୁ ଗିରଫଦାରୀ କରାଗଲା, ସେ ସମୟରେ ବିଧାୟକ ଆସୁଥିଲେ, ବାଟରେ ଅସୁସ୍ଥ ମଧ୍ୟ ହେଇଗଲେ, ବାଟରେ ଚିକିତ୍ସା ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଦେହ ଖରାପ ହେଲା ତାଙ୍କୁ ଦେବଗଡ଼ରେ ଚିକିତ୍ସା କରାବା ଲାଗି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଗଲା। ତାକୁ ଯୋଉ ଯୋଉ ବିଧାୟକକୁ ଆଜି ଯୋଉ ପ୍ରକାର ମାନେ ବିନା ତଦନ୍ତରେ ଆଜି ଗିରଫ କରାଯାଇଛି, ଯୋଉ ଆମେ ଦେଖୁଥିଲୁ ପୂର୍ବରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହତ୍ୟାକାଣ୍ଡ ହେଇଥିଲା, ସେଇ ସମୟରେ ମନ୍ତ୍ରୀ ବିଧାୟକ ସାମିଲ ଥିଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାନାହିଁ। ଆଜି ଗୋଟିଏ ସରକାରୀ ଅଧିକାରୀଙ୍କ ଏତଲା ଆଧାରରେ ଆଜି ଗିରଫ କରାଯାଇଛି, ଆକୁ କିପରି ଗ୍ରହଣ କରିବେ? ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଗୁଣ୍ଡାରାଜ କରୁଛନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ମାହାଙ୍ଗା ଡବଲ ମୋଡ଼ କଥା, ନୟାଗଡ଼ କଥା, ଆପଣଙ୍କର ମମିତା ମେହେରର କଥା କି ଝାରସୁଗୁଡ଼ାର କଥା, ଏ ପ୍ରକାର ଅନେକ ଗୁଡ଼ିଏ ନଜିର ଅଛି। ଆଉ ସେଇ ନଜିର ଭିତରେ ଆମେ ଦେଖୁଛୁ ଯେ ଯେ ଯେଉଁ ଦେବଗଡ଼ ଘଟଣା ଘଟିଲା, ଆଜି 3 ସାଲାଇନ୍ କାଲି ଦିଆଯାଇଛି, ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଦିଆଗଲା, ଆପଣଙ୍କର ସେଠି ରିୟାମାଲ ଆଗ୍ର ଛତାପରେ ବି ଦିଆଗଲା, ମାନେ ସାଲାଇନ୍ ଏବଂ ତାଙ୍କର ଦେହର କଣ୍ଡିସନ ବି ଠିକ୍ ନାହିଁ, କିନ୍ତୁ ଥାନାକୁ ଆଣିବା କଥା ଥାନାକୁ ଭୟରେ ଆଣୁନାହାନ୍ତି, ସିଧା ମାଜିଷ୍ଟ୍ରେଟ ପାଖକୁ ନେଲେ, ସେ ମାଜିଷ୍ଟ୍ରେଟର ତାଙ୍କର ଦେହର ଅବସ୍ଥା ଦେଖିଲେ ମାଜିଷ୍ଟ୍ରେଟକୁ ନେବାର କାରଣ କ'ଣ? ମାନେ ଜେଲକୁ ଯିବ, ଜେଲକୁ କାହିଁକି ଯିବନି? ଜଣେ ଖରାପ କାମ କଲେ ଜେଲକୁ ଯିବ, କିନ୍ତୁ ଖରାପ କ'ଣ ଅଛି, ସତ୍ୟତା କ'ଣ ଅଛି? ଇନକ୍ୱାରି କରିବ ନାହିଁ?